ସକାଳୁ ସକାଳୁ ପରିବା ବା କୋଉଠିକି ବାହାରି ଯାଉଛୁ ମାଛ ଆଣିବା ପାଇଁ। ରଶ୍ମି ମ୍ୟାଡ଼ାମ ମନ କରିଛନ୍ତି ଖାଇବେ ଚିଙ୍ଗୁଡ଼ି। ମନେ କରୁଛି କିଏ ମନା କଲା? ମୁଁ ମନା କଲି ନା। ଏଇ ମନେ କରୁଛି ସିଏ ତ ଏବେ ଉଠିଲା ୟା ଦୁଷ ତା ଦୁଷ ଦେଇ ଚୁଚୁ ଆଣିଦେ। ମୁଁ କ'ଣ ଚୁଚୁ ଆଣିବା ପାଇଁ ଯାଉଛି? ହଁ ନା କ'ଣ ଚୁଚୁ ଆଣିବା ପାଇଁ ଯାଉଛି? କାନ୍ଥରେ ଗୋଟେ ନା ଜନ୍ତୁ ଚମ୍ପି ଆରେ ଆସି ପହଞ୍ଚି ଗଲି। ଚିଙ୍ଗୁଡ଼ି ବି ଭଲ ଚିଙ୍ଗୁଡ଼ି ଖାଇଦେ। ମୁଁ କ'ଣ ଆଣିବି ନା କ'ଣ? ସେଗୁଡ଼ା ଆଣିବି। କ'ଣ ପାଣି ବହୁଛି ନା କ'ଣ? ଚିଙ୍ଗୁଡ଼ି ପାଣି ନାହିଁ ନା ସେଇଠି ଧରିକି ଠିଆ ହେଲା କୋଉଠି ରଖିବା ହବ? ନେଇ ଚାଲ ରୋଷେଇ ଘର। ଏଇ ରୋଷେଇ କରୁଛ? ସଫା ହେଇଯାଇଛି ନା ଜାଳ ଅଛି ଶୁଖିଲା ପାଗ ହେଇଗଲାଣି। ସେ ଟାଙ୍ଗି ଦେଉନ ଏ ପିରିକ ହେଇବା ପିରିକ ଏଇଟା ଆଉ କିଛି ରହିବନି ନା। ସାଇକେଲଟା ଆଣିକି ଏଇଠି ରଖିଦେଲେ ହବ। ପଟିକ ଜାମ୍ ହଉଛି। ଏଇଟା ନିଅ। ଏଇଟା ହେଇଛି ପରିର ଧର। এইটা ধরো না জরিস মাছ দিয়ে ରଖିଥିଲେ କି? ନା ନା ଭଲ ଜରିସ ଧରୁନ। ଏଟା ପରିର ଏଟା ହଉଛି ରସୁଣ। ଏ ଯୋଉ କଚାଡ଼ି ନେ ସେ ଡରିବ। ବଢ଼ିଆ ହେଇନି ଧନ? କଲର କଲର କେତେ ସୁନ୍ଦର ହେଇଛି ଦେଖ। ବଢ଼ିଆ ହେଇନି? ଫୁଟିଆ ହେଇ ପକ୍କାକୁ ଜାଣିଲ ଏଇଠି ଫୁଟିଆ ସବୁଠୁ ଫୁଟିଆ ଇଏ। ଆଉ ଗୋଟେ ଦଉଥିଲେ ମୋତେ ହଉଛି କ'ଣ କହନି ବନ୍ଧୁକ ତା ଦେହର ଗୁଳା ବାରୁଦ ରହିଛି। ଏବେ ଫୁଟେଇବ ସେ ବାରୁଦ ଅଛି। ବାରୁଦ ପୁରା ହବ ପଟାସ ପଟାସ ହେଇକି ଲାଇଟ୍ ବାହାରୁଛି ଆଉ ଧୂଆଁ ବାହାରୁଛି। ମୁଁ କହିଲି ନା ସେ ଡରିବ। ଧନ ଏଇ ଦେଖ ଏଇ ବା ଏଇ ନା ପଳେଇ ତୁ ପଳେଇ ସକାଳେ ତାକୁ କରିଦେଇଦେଲେ। ତମେ ତ ଛୋଟ ଛୁଆ ହେଇଯାଉଛ। କାନ୍ଦୁଛି ଚାଲ ଘରକୁ ଚାଲୁନୁ। ଘରକୁ ଯା ଘରକୁ ଯା ଘରକୁ ଯା ଦୌଡ଼ି ପଳା ଯା ଦୌଡ଼ି ପଳା। ନାଇଁ ନାଇଁ ତ ଭଲ ଲାଗୁଛି। ଥାଉ ମୋ ମାମା ରାନ୍ଧିବ ବସିଲି ତ ମୋ ମାମା ବସିକି ରାନ୍ଧେ ତୁ ତା ଦେହରେ କାହିଁ ଦଉଛୁ? ଯାଇଛି ପିଢ଼ା ପାଇଁ। ବସିବା ଆମର ଆଜିଠୁ ଚୁଲିରେ ରୋଷେଇ ଆରମ୍ଭ। ମା ଏଠି ବସି ମାଛ ବନାଉଛନ୍ତି। ପରି ଯାଇଛି ପିଢ଼ା ପାଇଁ ମୁଁ ରୋଷେଇ କରିନି। ମା ବସିଯାଇଛନ୍ତି ମୁଁ ଯେଉଁ ପିଢ଼ାରେ ବସିକି ରୋଷେଇ କରେ ସେଇଥିପାଇଁ କହିଲା ମୋ ମାମା ରୋଷେଇ କରିବ। ମାଛ ଗୁଡ଼ାକରେ କାହାର ଗୋଡ଼ ନାହିଁ, କାହାର ଆଖି ନାହିଁ, କାହାର କାନ ନାହିଁ। ତୁମର ସେଇଟା ଦଉନ ମୁଁ ସେଇଥିରେ ବସି ରାନ୍ଧିଦେବି।
ହେଲା ଆଉ ହେଲା ମନାଲୋ ହୁଁ ଏଇ ମାଛର ଆଖି କାନ ନାହିଁ ବାପା କହିବେ ଯେ ମାଛର ଆଖି କିଲୋ ନାହିଁ ଗୁଣ ନାହିଁ ରଖୁନୁ ମୁଁ ରାନ୍ଧିମି ବା ହେଇଲ ତୁ ବସିକି ବୁଲି ନେଲୁ ଧନଲୋ ବାପା କହିବୁ ମାଛର ଆଖି ନାହିଁ କାନ ନାହିଁ କି ଗୁଣ ନାହିଁ କି ହାତ ନାହିଁ ଏ କେମିତି ଆଣିଛି ଜମା ଆସିବୁନି ମୋ ପଛପଟେ। ଏ ଚୁଚୁଟା କିଏ ଖାଇବ କି? ଏ ଚୁଚୁ ଯୋଉ ଆଇଛି କିଏ ଖାଇବ କି? ମୁଁ ତ ନାଇକି ଆଣି ନାହିଁ ଯା ପଳା। ଏ ଯୋଉ ମାଛ ଆସିଥିଲା କିଏ ଖାଇବ କି ଏଠି? ଚୁଚୁ ଗୋଟେ ବଡ ଚୁଚୁଟା ଆଇଛି ପୁରା ମିଠା ମିଠା ଚୁଚୁ ବାଲା ଏକଦମ ବଢିଆ ଚୁଚୁଟେ ବଢିଆ ଚୁଚୁ ଗୋଟେ ଆଇଛି। କଣ ତୁ କଣ ବାଡି ଧରି ମତେ ଗୋଡଉଛୁ? ତୁ ଯା ତୁ ରାଗିକି ଆସିଥିଲୁ ତ ଆମ ଘରକୁ ଆଉ ଯିବୁନି ତ ମତେ କହ ତୁ ଆମ ଘରକୁ ଆଉ ଯିବୁନି ତ? ଡାକ ତ ମାମାକୁ ଡାକ ଟୋଟାଲ ଘରକୁ ଯିବୁନି ତ? ଥାଟିଲୁ କାହିଁକି ତୋ ବେଳ ଖରାପ ଅଛି ଡାଙ୍ଗ ଏଇଠି ଭାଙ୍ଗିକି ଗଲା କୁଆଡେ ସେଇଠି ଠିଆ ତ ତୁ no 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 ତାପରେ ପାର ବାଜିଛି ନା ତ ତୁ କୋଉଠି ମୋ ଡାଙ୍ଗ କୋଉଠି ମୁଁ କୋଉଠି ଧନ କୁଢର ବସେଇ ନାହିଁ ଆଉ କୁନି ପୁଅ ଯାଇଥିଲୁ ବାଇକ ପାଣି ପିଇ ସାରେ ଛାଡ ଖାଇଲ ନା ଘରକୁ ପଳେଇଛୁ କାଲି ଖାଇଥିଲୁ ଭଲ ନାଚି ପାଚି ହଉଛି ପୁରା ଏ ଛାଇ ଗିଆ ଛାଇ ଠିଆ ଏ ଛାଇର ଠିଆ ଆସୁ ଭାଇ ତାଙ୍କ ଘରେ ଠିଆ ହେଲେ ତାଙ୍କ ଘରେ ରଖିଲେ ତାଙ୍କ ଘରେ ରଖୁଛନ୍ତି ସେ ଦେଇ ଦେଇକି ଆସିବ ଖାଇବୁ ଯୋଉଟା ଦେମି ସେଇଟା ନବୁ ଜିଦ୍ଦି ଧରିବୁନି ନା ନା କାଠିଟା 10 ଟଙ୍କା ମୁଁ 10 ଟଙ୍କା ସବୁ ଅଛି ମୁଁ ପପକର୍ନ ନବା ବା ପପକର୍ନ ଗୋଟେ ନବାର ଭଲ ଲାଗିବ ନହେଲେ ଦେମିନି ଜମା ବାଣ ଫୁଟେଇ ଦେମି ନାଚୁଥିଲୁ ଯୋଉଟା ସକାଳେ ପପକର୍ନ ଗୋଟେ ନବା ହେଲା ପପକର୍ନ ପାଇଁ ଆଉ ପଇସା ହେଲାନି ତତେ କହିଲି ମୁଁ କାଠି ନେମି ଖାଉନ ଖାଲି ନଷ୍ଟ କରୁଛୁ କାଲି ତ ନଷ୍ଟ କଲୁ ଫୁଲ ତାଙ୍କର ଯୋଉ କାଲି ଆଣିଥିଲା ମତେ ଲାଗୁଥିଲା ପାଚିଲା ଭଳିଆ ତାକୁ ଡେଲି ଭାଜ ଡେଲି ଅମୃତଭଣ୍ଡା ଆଳୁ ଗୋଟେ ଭଜା କରିଦେ ପାଚିଯିବ ଖାଇବ ନାହିଁ ଏତେ ଗୁଡ଼ାକ ଦିଟା ଗଛର ଅମୃତଭଣ୍ଡା ଡେଲି ଆଳୁ ଗୋଟେ କରିଦେଇ ନାଡ଼ି ଖଣ୍ଡେ ପକେଇ ଭାଜି ଦେବୁ ଖାଇଦେବେ ଆଉ ନହେଲେ ପାଚିଯିବ ସବୁ ପାକଳ ହେଇଗଲାଣି ଇଏ ଅମୃତଭଣ୍ଡା ଲମ୍ବା ନା ଲମ୍ବା ଏତେ ଗୋଲ ଗୋଲ ଇଏ ଲମ୍ବା ଇଏ ଗୋଟେ ଜାତିର ଇଏ ହେଇକି ବନ୍ଧୁ ଢେର ହେଲାଣି ଗଛ ଖାଇକି ପରିବା କାଟିକି ପକେଇଥିଲେ କୁଆ ହେଇଥିଲା ନେଇ କୋଉଠି ଦେଇଥିଲି ସେଇଠୁ ଆଣିଥିଲ ସେଇ କୁଆର ମରି ଏତେ ହେଇକି ଏଇଠି ଯୋଉ ଏଇ ଝରକା ପାଖର
ଏଇଠୁ ଆଣିଥିଲ? ଏଇଠୁ ଅମୃତଭଣ୍ଡା ଆଣିକି ଆମର ରୋଷେଇ ହେଉଛି। ଆଉ ଏଇଠି ଯେଉଁ ହେଇଥିଲା ଗଛ ମା ହାଣି ଦେଇଛନ୍ତି, ହେଲାନି। କ'ଣ ଅସାରୁଆ ଗଛ ହେଇଛି ଯୋଉଠି ଅମୃତଭଣ୍ଡା ମଞ୍ଜି ପଡ଼ିଥାଏ।